ଲଗାଣ ବର୍ଷା ଯୋଗୁଁ ଗଞ୍ଜାମର ସ୍ଥିତି ବେହାଲ। ରାସ୍ତା ଉପରେ ଚାଲୁଛି ଆଣ୍ଠିଏ ଉଚ୍ଚର ପାଣି। ଲଘୁଚାପ ଯୋଗୁଁ ଗଞ୍ଜାମ ଜିଲ୍ଲାରେ 24 ଘଣ୍ଟା ଧରି ଲଗାଣ ବର୍ଷା ଲାଗି ରହିଛି, ଯାହାର ପ୍ରଭାବରେ ବିଭିନ୍ନ ନଦୀନାଳରେ ବନ୍ୟାଜଳ ପ୍ରଭାବିତ ହେବାରେ ଲାଗିଛି। ଲଗାଣ ବର୍ଷା ଯୋଗୁଁ ସୋରଡା ବ୍ଲକର ରାଇବନ୍ଧ ଗ୍ରାମର ମୁଖ୍ୟ ରାସ୍ତା ଉପରେ ଆଣ୍ଠିଏ ଉଚ୍ଚର ପାଣି ଚାଲୁଥିବାର ଦେଖିବାକୁ ମିଳିଛି। ଫଳରେ କୁସୁମ ଗାଡ଼ିଆ, ରାଇବନ୍ଧ, ରାଜପୁର, ସରନୌତି, ଅରଖଡିହ ଭଳି 10 ଖଣ୍ଡ ଗାଁ ଲୋକଙ୍କ ଯାତାୟାତରେ ବାଧାପ୍ରାପ୍ତ ହେଉଛି। ଅନେକ ଚାଷ ଜମି ପାଣି ମାଡ଼ି ଯାଉଥିବାରୁ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଥିବାର ଅନୁମାନ କରାଯାଉଛି।